ନମସ୍କାର ଜୟ ଜଗନ୍ନାଥ। ମୁଁ କମେଡ଼ିଆନ୍ ଦୟାନିଧି, ଅପେରା ରାଜଧାନୀରେ ଅଛି। ଆଉ ବର୍ତ୍ତମାନ ମୋ ସାଙ୍ଗରେ ଆମର ରାଜଧାନୀ ଟିମ୍ ଅଛି। ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡ଼ିଆରେ ଯେଉଁ ଚାଲିଛି ଆଇଟମ୍ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହେଉଛି, ଏହାର କାରଣ କ'ଣ ଆପଣମାନେ ଖୋଜି ପାଉନାହାନ୍ତି? କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ଼ମୂଳ ବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ୍ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ, ଏବଂ ଯେତେବେଳେ ମେଲୋଡ଼ି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି ତାହେଲେ ମୁଁ ଦୟାନିଧି କହୁଛି ମୁଁ ଚଢ଼ିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ। ଯଦି ସେ ଆଇଟମ୍ ଡ୍ୟାନ୍ସର ଆମ ମଞ୍ଚରେ ଚଢ଼ନ୍ତି ଆମେ କେହି କାମ କରିବୁ ନାହିଁ। କିନ୍ତୁ କମିଟିର ମୁଖ୍ୟ ଲୋକ ଆମେ ଆସିକି ବର୍ତ୍ତମାନ ଝଗଡ଼ା କରୁଛନ୍ତି ଆମ ପେଣ୍ଟିଂ ରୁମ୍ରେ ଯେ ନିଶା ମାରଣା ଆମର ନିହାତି ଆସିବା ଦରକାର, ଏବଂ କଣ୍ଡିସନ ହେଉଛି ନିଶା ମାରଣା କରିବା। ଯୋଉ କମିଟି କହୁଛି ନିଶା ମାରଣା ଆସିବା ଦରକାର ହଉ ବା ଯିଏ ବି ହଉ ଯେକୌଣସି ଆଇଟମ୍ ଡ୍ୟାନ୍ସର, ତାହେଲେ ଗୋଟେ କାମ କରନ୍ତୁ ତାଙ୍କ ପାଇଁ ଯଦି ଆଇଟମ୍ ଡ୍ୟାନ୍ସର ମାନେ ଏତେ ପଠାଣ ତାହେଲେ ରାତିରେ ନାଟକ ବନ୍ଦ କରିଦିଅନ୍ତୁ ତାଙ୍କୁ, ତ ଗେଷ୍ଟ ମାନଙ୍କୁ 50-60 ହଜାର ଦିଆହଉଛି, ସେମାନେ ରାତି ସାରା ଡ୍ୟାନ୍ସ କରନ୍ତୁ ଦର୍ଶକ ମାନେ। ନାଇଁ ସିଏ ତାଙ୍କର କେତେ ଦଉଛନ୍ତି କେତେ ନଉଛନ୍ତି ସେଇଟା ବଡ଼ କଥା ନୁହେଁ। ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି ରାଜଧାନୀ ଅପେରା ମଞ୍ଚର ଯଦି କୌଣସି ଆଇଟମ୍ ଡ୍ୟାନ୍ସର ଚଳନ୍ତି, କୌଣସି ଆଇଟମ୍ ଡ୍ୟାନ୍ସର, ଯୋଉ ଆଇଟମ୍ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍ ଆପଣଙ୍କ ଯାତ୍ରା କମିଟି କଣ ବଦନାମ ହେଇଛି? ନାଟକ ଟୋଟାଲ ଆଜି ହବ ନାହିଁ। ଆପଣଙ୍କର ଗୋଟେ କଥା କହିବେ ଖରାପ ହେବି, ଶୁଣନ୍ତୁ ଆପଣଙ୍କର ତ ମୁରବି ଅଛନ୍ତି, ତ ଆପଣ କାହାକୁ ମାନୁଛନ୍ତି? ଆପଣ ମୁରବି କିଏ? ଆପଣ ମୁରବି କିଏ? ଆଗ୍ରୁମେଣ୍ଟ କରୁଛନ୍ତି ଆପଣ କରୁଛନ୍ତି, ଆମେ ତ ଆସିବୁ ପଚାରିଲେ ନା ସିଏ ଆସିଲେ ଆମେ କରିବୁ, ଆପଣଙ୍କୁ ଆମେ କାହିଁକି ଆପଣଙ୍କ ମୁରବି ରଖନ୍ତୁ, ତାପରେ ଆମେ କଥା ହେବା। ନାଇଁ ନା ଆମେ ବି ଆପଣଙ୍କୁ କହୁଛୁ ଆପଣଙ୍କୁ ଯାହା